ମତେ ଯିଏ ଭଲ କରିଦେଲା ତାପରେ କ'ଣ ପାଇଁ ଆପଣ ରାଗୁଛନ୍ତି? ତାକୁ କ'ଣ ପାଇଁ ଆପଣ ଦୋଷ ଦେଉଛନ୍ତି? ମତେ ଲାଗୁଛି ଏ ଘରର ସବୁ ନିୟମ କାନୁନ ବଦଳି ଯାଇଛି। ଯିଏ ଠିକ ତାକୁ ଭୁଲ ବୋଲି ପ୍ରମାଣ କରାଯାଉଛି, ଆଉ ଯିଏ ଭୁଲ ତାକୁ ଠିକ ବୋଲି ପ୍ରମାଣିତ କରାଯାଉଛି। କେତେ ବଡ଼ କାମ କଲା ଝିଅଟା, ତାକୁ ତ ମୁଣ୍ଡରେ ବସେଇବା କଥା, ତାକୁ ତ ପ୍ରଶଂସା କରିବା କଥା। ଯିଏ ଘରର ବୋହୁ ହବ, ଯାହା ହାତରେ ଶ୍ୱଶୁର ରୋଗମୁକ୍ତି ହବ, ଶ୍ୱଶୁରର ସ୍ମୃତିଶକ୍ତି ଫେରି ଆସେ, ସେ ଝିଅକୁ ଘରୁ ବାହାରିଯିବା ପାଇଁ କ'ଣ କୁହାଯାଇପାରେ? ବରଂ ତାକୁ ଘରର ଲକ୍ଷ୍ମୀ ବୋଲି ଭାବିବା କଥା, ଆଦର କରିବା କଥା, ତାର ଆଳତୀ କରିବା କଥା। ଆରେ ବା, ମତେ ଲାଗୁଛି ମୁଁ ମୋ ଲକ୍ଷ୍ୟରେ ସଫଳ ହୁଏ ଏ କଥା ଭଗବାନ ବି ଚାହାନ୍ତି। ନା, ତମେ କ'ଣ କହୁଛ ମେଘା? ତମେ ଯାହା କହୁଛ ଏକଦମ ଠିକ କହୁଛ। ଆମ ଘରେ ଯେତେବେଳେ ପୁରୁଣା ଲକ୍ଷ୍ମୀ ପ୍ରତିମା ହଜି ଯାଇଥିଲେ, ସେତେବେଳେ ଏଇ ଆଦ୍ୟା ହିଁ ତାଙ୍କୁ ଆମ ଘରକୁ ନେଇକି ଆସିଥିଲା। ଈଶ୍ୱରଙ୍କ ପାଖରୁ ୟାଠୁ ଆଉ ବଡ଼ ଇଙ୍ଗିତ କ'ଣ ମିଳିପାରିଥାନ୍ତା? ମହାଲକ୍ଷ୍ମୀ ଯାହା ସହିତ ଘରକୁ ଫେରି ଆସନ୍ତି, ତାକୁ ଘରୁ ବାହାର କରିଦେବା ଗୋଟେ ପାପ, ଗୋଟେ ଅଭିଶାପ। ଭାଇଙ୍କ ସ୍ମୃତିଶକ୍ତି ଫେରି ଆସିଛି ମାନେ ମୁଁ ତ ଚାରି ପାଞ୍ଜିରୁ ଗଲେ। ରାଜନ, ମୁଁ ତ ଭାବୁଥିଲି ମୋ ମାନସିକ ଅସୁସ୍ଥ ବେଳେ ତୁ ଠିକ ନିଷ୍ପତ୍ତି ନେଉଥୁ ବୋଲି, ହେଲେ ଇଏ କ'ଣ? ମୁଁ ଯେଉଁ ସବୁ କାଣ୍ଡ କରିଛି ତାଙ୍କୁ ଜୋର ଜବରଦସ୍ତି ମୁଣ୍ଡ ଖରାପ ଔଷଧ ଖୁଆଇ ଟର୍ଚର କରିଛି, ସେଗୁଡ଼ାକ ମନେ ପଡ଼ିଯିବନି ତ? ମୋର ଗୋଟେ କ'ଣ ହେଇଥିଲା କିନ୍ତୁ ସେ କଥା ମୋର ଠିକ ମନେ ପଡ଼ୁନି, କିନ୍ତୁ ତାପରେ ମୁଁ ଗୋଟେ ଲମ୍ବା ନିଦରେ ଶୋଇପଡ଼ିଥିଲି, ଆଉ ଆଜି ଆଜି ମୋ ନିଦ ଭାଙ୍ଗିଲା। ମଝିରେ କ'ଣ ହେଇଛି ମୋର ଆଦୌ କିଛି ମନେ ନାହିଁ, କିନ୍ତୁ ମୁଁ ନିଦରୁ ଉଠି ଦେଖେ ତ ତୁ ଭୁଲ ନିଷ୍ପତ୍ତି ନେଉଛୁ। ବଞ୍ଚିଗଲି, ନଚେତ ଇଏ ମୋତେ ସିଧା ଜେଲ ପଠେଇଥାନ୍ତେ। ଭାଇ, ମୁଁ ଯେଉଁଟା ଭାବୁଛି ତମେ ବି ସେଇଟା ଭାବୁଛ। ପ୍ରକୃତରେ ସତ ଘଟଣାଟା କ'ଣ ମୁଁ ଜାଣିନଥିଲି। ଭାଇ ଭାଇ, ତମେ ଭଲ ହେଇ ଫେରି ଆସିଛ, ମୁଁ ବହୁତ ଖୁସି ଭାଇ। ୱେଲକମ୍ ଭାଇ, ୱେଲକମ୍। ରାଜନ, ତୁ ମୋତେ ୱେଲକମ୍ ନ କରି ଏ ଝିଅକୁ ୱେଲକମ୍ କର। ଆଉ ଶାଲିନୀ, ତମର କିଛି ଅଭିଯୋଗ ଅଛି କି? ନାଇଁ, ମାନେ ମାନେ ଭାଇ, ମୋର ମୋର କାହିଁକି କ'ଣ ଅଭିଯୋଗ ରହିବ? ମୋର କିଛି ଅଭିଯୋଗ ନାହିଁ। ଯିଏ ଆପଣଙ୍କୁ ଏ ଘରକୁ ଫେରେଇକି ଆଣିଲା, ସିଏ କେମିତି ଏ ଘରୁ ଫେରିଯିବ? ଆଦ୍ୟା, ସରି, ମୁଁ ତତେ ଭୁଲ ବୁଝିଥିଲି। ବାପା, ତମ କଥାରେ ସମସ୍ତେ ରାଜି, କିନ୍ତୁ ଜେଜେ, ଘରର ସଂସ୍କାର ପ୍ରତି ତୋର ସମ୍ମାନ ଅଛି, ସେଥିପାଇଁ ମୁଁ ବହୁତ ଖୁସି। ତୁ ଜେଜେଙ୍କ ମତାମତକୁ ଚାହିଁ ବସୁଛୁ, ଆଉ ଆମେ ବି।
ଆମେ ସିନା ଆମ କଥା କହିଦେଲେ, କିନ୍ତୁ ନିଷ୍ପତ୍ତି ନେବେ ବାପା। ଏଇଟା ହେଉଛି ଏ ଘରର ନିୟମ। ଏ ନିୟମକୁ ପାଳନ କରିବା ଆମର ଧର୍ମ। ବାପା, ମୁଁ ଫେରି ଆସିଛି। ମୋତେ ଯିଏ ଫେରେଇକି ଆଣିଛି ଆଉ ଏ ଘର ଲକ୍ଷ୍ମୀଙ୍କୁ ଯିଏ ଫେରେଇକି ଆଣିଛି ସେ ସେଇ ଠିଆ ହେଇଛି। ମୁଁ ଆପଣଙ୍କ ନାତି, ତାକୁ ଭଲ ପାଉଛି। ମୁଁ ମୋ ନିଜ ଆଖିରେ ତାକୁ ଦେଖିଛି। ଯେତେବେଳେ ଆଦ୍ୟା ମୋତେ ନିଜେ ବଞ୍ଚାଇବା ପାଇଁ ନିଜକୁ ବିପଦରେ ପକାଇଲା ଆଉ ଆଦ୍ୟାକୁ ବଞ୍ଚାଇବା ପାଇଁ ଅଂଶ ବି ନିଜକୁ ବିପଦରେ ପକାଇଦେଲା, ଆଉ ସେଇଟା ସେତିକିବେଳେ ହେଇଥାଏ ଯେତେବେଳେ ସମ୍ପର୍କ ସଚୋଟ, ଶକ୍ତ ଓ ନିବିଡ଼ ହେଇଥାଇ ପାରେ। ଏ ଦୁଇ ଜଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି ବାପା। ଖାଲି ଆପଣଙ୍କ ଆଶୀର୍ବାଦ ମିଳିଗଲେ। ଏସବୁ କି ଖେଳ ଚାଲିଛି ପ୍ରଭୁ? ମୋତେ କେଉଁ ପ୍ରକାର ଦ୍ୱନ୍ଦ୍ୱ, କେଉଁ ପ୍ରକାର ବିଡ଼ମ୍ବନାରେ ପକାଇଦେଲ? ଜେଜେ, ଆପଣ ଯଦି ମନା କରିଦିଅନ୍ତି ତାହେଲେ ମୁଁ ଆପଣଙ୍କର ନିଷ୍ପତ୍ତି ବିରୁଦ୍ଧରେ କେବେ ବି ଯିବିନି। କିନ୍ତୁ ହଁ, ମୁଁ ଆତ୍ୟାଙ୍କ ବ୍ୟତୀତ ଆଉ କାହାକୁ ବି ମୋ ପତ୍ନୀ ଭାବରେ ସ୍ୱୀକାର କରିପାରିବିନି। ସେ ମୋର ସବୁକିଛି। ବା ଭଗବାନ, ମୋତେ ବେଳେବେଳେ ସନ୍ଦେହ ଲାଗେ ତମେ ଅଛ କି ନା। କିନ୍ତୁ ତମେ ତମେ ଥିବାର ଅତି ସୁନ୍ଦର ପ୍ରମାଣ ଦେଇଛ ମୋତେ। ମଜା ଲାଗିବ ଏବେ, ଏ ପରିବାରକୁ ଆମେ ଦି ଭଉଣୀ ମିଶି ବର୍ବାଦ କରିଦେବୁ। ବାପା, ଆପଣ କିଛି କୁହନ୍ତୁ। ଏବେ ସ୍ରୋତର ପ୍ରତିକୂଳରେ ନୁହଁ, ବରଂ ମୋତେ ସ୍ରୋତ ସହିତ ବହିଯିବାକୁ ପଡ଼ିବ। ସେଇଟା ହିଁ ମୋ ପାଇଁ ଉଚିତ। ଯଦି ପ୍ରତିକୂଳରେ ଯାଏ ନୌକା ବୁଡ଼ିଯିବାର ବିପଦ ଅଛି। ରାଗ ଭଲ ହେଇଯାଇଛି, ପୁଣି ତାକୁ ଆଘାତ ଦେବାଟା ଉଚିତ ହେବନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି, ରାଗ ଆଉ ରାସ୍ତା ମଝିକୁ ଗଲା କେମିତି? ନହେଲେ ମୁଁ ବି ଆଦ୍ୟା ପାଖରେ କୃତଜ୍ଞ, କାହିଁକି ନା ସିଏ ରାଘବକୁ ବଞ୍ଚାଇଥିଲା। ନହେଲେ ତ 20 ବର୍ଷ ହେଲା ଆମ ଏ ଘର ଉପରେ କାହାର ଗୋଟେ ନଜର ଲାଗିଯାଇଥିଲା। ରାଘବ, ତୋରି ପାଇଁ ଏ ଘରେ ଦୁଃଖର ଛାୟା ଖେଳି ଯାଇଥିଲା। ଆଦ୍ୟା ଏ ଘରର ଦୁଃଖକୁ, ବିଷାଦକୁ ସବୁକିଛି ଦୂରେଇ ଦେଇଛି। ମୁଁ ଆଜି ସମସ୍ତଙ୍କର ବିଚାର ସହିତ ସହମତ। ଆଜି ମୁଁ ମୋର ନିଷ୍ପତ୍ତି ଘୋଷଣା କରୁଛି। ଅଂଶ ଅଧ୍ୟାର ବାହାଘର ହବ, ଆଉ ଖୁବ୍ ଶୀଘ୍ର ହବ।
ଦୁନିଆ ବଦଳି ଗଲାଣି, କିନ୍ତୁ ଏବେ ବି ବାହାଘର କଥା ପଡ଼ିଲେ ଝିଅମାନେ ଲାଜେଇ ଯାଆନ୍ତି। ପାଗିଳି, ତୁ ତୁମେ କାନ୍ଦୁଛୁ କାହିଁକି? ଏବେ ତ ଖୁସି ହେବା ବେଳ ଆଦ୍ୟା। ଖୁସି ହେବି, ହେଲେ କୋଉଥିପାଇଁ ଖୁସି ହେବି ଦିଦି? ଆରେ ତୋ ଜୀବନକୁ ବିପଦରେ ଠେଲି ଦେଇ ମୁଁ କ'ଣ ଖୁସି ହେଇପାରିବି? ଆଉ ଏବେ ଏବେ ତୋ ଜୀବନକୁ ମୁଁ ସବୁଦିନ ପାଇଁ ବିପଦରେ ପକେଇଦେଲି। ଏ ଆଦ୍ୟା, ନିଜକୁ ଦୋଷ ଦେଇନି। ଏସବୁ ଯାହା ବି ହେଲା ସବୁ ଭଗବାନଙ୍କ ଇଚ୍ଛା ଥିଲା। ଆଉ ମୁଁ ସବୁ ଘଟଣା ଶୁଣିଲି। ତୁ ଅଙ୍କଲଙ୍କୁ ଏକୁଟିଆ ଛାଡ଼ି ଚାଲିଗଲୁ କାହିଁକି ନା ତୁ ଅଂଶଙ୍କ ଆଖିରେ ନିଜକୁ ଦାୟିତ୍ୱହୀନ ଦେଖେଇବା ପାଇଁ ଏସବୁ କଲୁ, ହଁ ନା? ଆଉ ଯେତେବେଳେ ତୁ ଦେଖିଲୁ କି ଅଙ୍କଲ ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି, ଠିକ୍ ସେତେବେଳେ ତୁ ନିଜକୁ କଣ୍ଟ୍ରୋଲ ନ କରିପାରି ତାଙ୍କୁ ହେଲ୍ପ କଲୁ, ରାଇଟ୍? ଏସବୁ ହେଇଥିଲା ନା? କିନ୍ତୁ ତାପରେ ଯାହା ବି ହେଲା ସେସବୁ ଭଗବାନଙ୍କ ଇଚ୍ଛାରେ ହେଲା। ଆଦ୍ୟା ଆଦ୍ୟା, ଆମେ ଯାହା ବି ପ୍ଲାନ୍ କରୁନା କାହିଁକି, ଭଗବାନ ସିଆଡ଼େ ଆମ ପାଇଁ କିଛି ଅଲଗା ପ୍ଲାନ୍ କରି ରଖିଥାନ୍ତି। ଆଉ ତାଙ୍କରି ପ୍ଲାନ୍ ହିଁ କାମ କରେ, ଆଉ ତାଙ୍କ ସବୁ ପ୍ଲାନ୍ ୟୁନିକ୍ ଥାଏ। ଅଙ୍କଲଙ୍କୁ ସେ ଭଲ କରିଦେଲେ, ସେ ବି ତୋରି ଜରିଆରେ। ଆଦ୍ୟା, ଏ କାହିଁକି ବଡ଼ ବଡ଼ ଡକ୍ଟର, ତୋର ଡକ୍ଟରମାନେ କରିପାରିଲେନି ସେଟା ତୁ କରି ଦେଖେଇଲୁ। ତେଣୁ ବୀରେନ୍ଦ୍ର ସାର୍ ଯେଉଁ ସର୍ତ୍ତ ରଖିଥିଲେ ସେ ସର୍ତ୍ତର କିଛି ମାନେ ରହିଲାନି। କିନ୍ତୁ କିନ୍ତୁ ଏବେ ତୋର କ'ଣ ହବ ଦିଦି? ମୋର ମୋର କ'ଣ ହବ? ଉପରବାଲା ମୋ ପାଇଁ ତ କିଛି ପ୍ଲାନ୍ ବନେଇଥିବ ନା? ଆଦ୍ୟା, ଉପରବାଲା କେବେ ବି କାହା ସହିତ ଅନ୍ୟାୟ କରନ୍ତିନି, ଆଉ ଯେଉଁଠି ଅନ୍ୟାୟ ହୁଏ ସେଇଠି ସେ ନ୍ୟାୟ ଦେବାକୁ ଚାହାନ୍ତି। ଭଗବାନ ଯେମିତି ତୋର ମଙ୍ଗଳ କଲେ ସେ ସେମିତି ମୋର ବି କରିଦେବେ। ତୁ ବ୍ୟସ୍ତ ହନି, ତୁ ଆଦୌ ବି ଚିନ୍ତା କରନି। ଦେଖ, ତୁ ଏତେ ଚେଷ୍ଟା କଲୁ ଅଂଶ ତୋତେ କେମିତି ଘୃଣା କରନ୍ତୁ, ହେଲେ କ'ଣ ହେଲା? ତୁ କରିପାରିଲୁ ନାଇଁ ନା? ତୋର ସବୁ ଚେଷ୍ଟା ବେକାର ହେଇଗଲା। ଆଦ୍ୟା, ଭଗବାନ ଚାହୁଁନଥିଲେ ତୁ ଅଂଶ ଦୂରେଇ ଯା ବୋଲି, ଆଉ ଆଜି ଯାହା ବି ହେଲା ସେଇଟା ଚମତ୍କାରଠୁ କମ୍ ନୁହେଁ। ତେଣୁ ଭଗବାନଙ୍କ ଇଚ୍ଛା ପାଖରେ ତୁ ନିଜର ହୃଦୟ ସହିତ ତାଙ୍କ ପାଖରେ ସମର୍ପଣ କରିଦେ, ଆଉ ତାଙ୍କ ଆଶୀର୍ବାଦ ତୁ ତାକୁ ଗ୍ରହଣ କରେ, ବୁଝିଲୁ? ଆଉ ଆଦ୍ୟା, ଏମିତିରେ ବି ତୋର ବାହାଘର ହେବାକୁ ଯାଉଛି ନା? କଂଗ୍ରାଚୁଲେସନ୍। କିନ୍ତୁ ତୁ ମୁଁ ମୋର କ'ଣ? ଆରେ ତୁ ଅଛୁ ନା ଏବେ ତ ପଟ୍ଟନାୟକ ପରିବାରର ବଡ଼ ବୋହୂର ବଡ଼ ଭଉଣୀ, ମୁଁ ମୋତେ କି ହାତ ଲଗେଇବାକୁ ସାହସ କରିବ? ଏବେ ତ ମୋର ଷ୍ଟାଟସ୍ ପୁରା ଚେଞ୍ଜ ହେଇଗଲା। ମୁଁ ଭିତରକୁ ଆସିପାରିବି କି? ଆହା ଅଂଶ, ଆରେ ରୋକିବାକୁ ଆମେ କିଏ ଭାଇ? ଆସ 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 ଆସ। ତମେ ଦୁଇ ଜଣ ରୋମାନ୍ସ ରୋମାନ୍ସ ଖେଳ, ମୁଁ ଟିକେ ବାହାରୁ ଆସୁଛି। ସମସ୍ତଙ୍କ ଅନୁମତି ମିଳିଗଲା, କିନ୍ତୁ ଖାଲି ଜଣଙ୍କର ବାକି ଅଛି। ମୁଁ ଜାଣେ ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ଗୋଟେ ପୁରୁଷ ହିସାବରେ ମୁଁ ତମକୁ ପଚାରିବା ଉଚିତ। ଯଦିଓ ମୁଁ ଅନ୍ୟମାନଙ୍କୁ ପଚାରି ସାରିଛି, କାହିଁକି ନା ସେମାନଙ୍କୁ ପଚାରିବାର ଥିଲା, କିନ୍ତୁ ଏବେ ତମକୁ ପଚାରିବା ନିହାତି ଦରକାର। ସହେ ଆକାଶର ଚାନ୍ଦ ଆଜି ଆଣିଛି ଡାକି, ଦିଶୁଛୁ ତୁ କାହା ପରି କହିଦେ ଥରେ।
ଆଦିତ୍ୟ ତମେ ମୋତେ ବାହା ସାରା ଜୀବନ ତମର କେୟାର ନେବା ପାଇଁ ପ୍ରମିସ କରୁଛି। ତମକୁ ମୁଁ ମୋର ସାମ୍ରାଜ୍ୟର ରାଣୀ କରିକି ରଖିବାକୁ ଚାହେଁ। କଥା କୁହ कंट्रोल बाकी का मो बाहागर परे कौन एमती मोबाइल लेते देखु छ देखु छी टेक्नोलॉजी केते बढी गलाने फोन गुडा त छोट छोट हे गलाने जुआडे चाहेबो आराम से नेके जाई परबो दुनिया त केते बदली गलाने तमे के त आतो बदलिन तमे आगरु जेम थिलो सेम ती अछ सेति के सुंदर सेति के निर्मल सेम ती कोमल शांत और सरल तमे आखी तमको मिच्छ कहउची धोका दउची तमको बुझिला मु तो पूरी ही गलानी आमो पुओ बड़ा ही गलानी तमे जेमती थिलो एबे ठीक सेमती अछ एते वर्ष ओर एमती अवस्था रे तमे केमती दिन काटिलो केते एकाई हेथियो केते निराशा केते निर्जतना भीतर दिन बितिथिबो जानिनी किंतु बीती गला आजर दिन को अपेक्षा करी मु सबुबले ठाकुर को डाकुथिली कहुथिली सखाळु मो आखी खोलिला बेळकु मो स्वामी भल होई जाइथिबार मु देखंती कि सखाळ होउथिला किंतु से सखाळर मो पई किछि भी अर्थ नथिला मो आखिरे आशा भरिकि रहउथिला केवल आजिर सखाळ को अपेक्षा करी मोर किंतु विश्वास थिला तमे भल होई जिवो आ आग परे फेरी आसिबो। हां मु फेरी आसिले ठीक आग पर ही तुम्हें मत जी मिस कर गोटी गोटी कर सब भरणा कर दिए मु तुम जीवन से उदास दिन को मु सब भूल देवी तुम कौन भाव मु जो फेरी आस तार सब श्रेय आद्यार तुम प्रार्थना भी शक्ति अच्छे तुम शक्ति पे मु फेरी आस नचे मु सेमिति कहनी कहारी नजर न लग आदेश शिरोधार्य महाराणी एबे को प्लान कौन आ काली ज्योतिष आसीबे अंश आ आद्यार बाहागर डेट फिक्स करिया पाई अरे से कथा मु जानी छी मु कहली एबे प्लान कौन एबे मु सियोरली तमे पूरा पूरी ठीक हे जा रागी
ଚୁଟି ଛିଣ୍ଡେଇଲେ କଣ ହବ? ଓଲଟା ଚନ୍ଦା ହେଇଯିବ, ଆଉ ତାପରେ ମୁଣ୍ଡରେ ଟୋପି ଲଗେଇକି ବୁଲିବ। ଏପଟେ ଏପଟେ ମୋ ଧନ୍ଦା ବନ୍ଦ ହେବାକୁ ବସିଲାଣି, ସେପଟେ ତମ ଚିନ୍ତାରୁ ମୁଁ ଚନ୍ଦା ବି ହେଇଯିବି। ମଣିଷ ମଣିଷ ଏଦିନ ଦେଖିବାକୁ କାହିଁକି ଥିଲା କେ ଜାଣି, ଭଲ ହେଇଥାନ୍ତା ମୁଁ ଯଦି ଭାଇଙ୍କ ଭଳିଆ ହେଇଥାନ୍ତି, ନା କିଛି ଜାଣିପାରିଥାନ୍ତି, ନା କାହାକୁ ଚିହ୍ନି ପାରୁଥାନ୍ତି, ନା କାହାକୁ ଛାଡ଼ କିଛି ଲାଭ ନାହିଁ କହିକି। ଆଉ ତାପରେ ମୁଁ ତମକୁ ଚାମଚରେ ଖୁଆଇ ଦେଉଥାନ୍ତି, ଆଉ ତମକୁ ପୁନିତ୍ର ଗର୍ଲଫ୍ରେଣ୍ଡ ବାହାରକୁ ବୁଲେଇବାକୁ ନଉ ନଉ ତମେ ଗୋଡ଼ି ରାସ୍ତାରେ ଠୋକିନା ପଡ଼ିକି ତମ ମେମୋରି ଚୁପ୍ ଏକଦମ ଚୁପ୍। ତମରି ପାଇଁ ତମରି ପାଇଁ ଆଜି ମୋର ଏ ଅବସ୍ଥା ବୁଝିଲ। ତମେ ଭାଇକୁ କାହିଁକି ଡକ୍ଟର ପାଖକୁ ନେଇକି ଗଲନି? ନା ଆଦ୍ୟା ଯାଇଥାନ୍ତା, ନା ଭାଇ ଭଲ ହୋଇଥାନ୍ତେ। ତମେ ଏଠି ଘରେ ବସି ଲଡ଼ୁ ଖାଇଲନି, ଯିବ କାହିଁକି? ମୁଁ ଯାଇଥାନ୍ତି ଭାଇଙ୍କୁ ନେଇକି କଣ ଗୋବର ପାଣି ପିଇବାକୁ? ବାପା ମତେ କଂସାଇ ଗୋବର ପାଣି ଦେଇ କହିଥାନ୍ତେ, ଚାଲିନି ଦେଢ ଜଣକୁ ଛୁଇଁଯାଅ, ଗୋବର ପାଣି ପିଅ। ମୁଁ ପିଇଥାନ୍ତି, ଆଉ ତାପରେ ତମକୁ ଭାରି ମଜା ଲାଗିଥାନ୍ତା। ଚାଲିନି ଆକ୍ଚୁଆଲି ମୁଁ ରାଗିକି ବହୁତ ଭୁଲ ଭାଲ କଥା କହିଦଉଛି। ଏବେ ଆମର ଅବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଗଲାଣି। ତମରି ଲାଗି ଆରେ ତମେ ଭାଇଙ୍କୁ ମେଡିକାଲ ନେଇକି କାହିଁକି ଗଲନି? ଶାଲିନୀ ତୁମେ ବୁଝୁନ କାହିଁକି, ସେପଟେ ଅଂଶ ୟୁଏସ୍ ଡେଲିଗେଟ୍ସଙ୍କ ମାନଙ୍କ ପାଖରେ ବସିବ, ଆଉ ମୁଁ ଡକ୍ଟର ପାଖରେ ବସିବି। ମୋତେ ମୋତେ ଏଟା ଭଲ ଲାଗିବ। ମୋ ମୁଣ୍ଡ କିଛି କାମ କରୁନଥିଲା ଶାଲିନୀ, ଭାବିଲି ମୁଁ ଚୁପଚାପ ଘରେ ରହିବି। ଆରେ ଘରେ ରହିଲ ଭଲ ହେଲା, ଗୋଟେ ଲଡ଼ୁ ବଳିଛି। ଶୁଣ ଏ ଲଡ଼ୁଟା ଖାଅ ଆଉ ମୁଣ୍ଡ ଥଣ୍ଡା କର।